ସ୍ତ୍ରୀଙ୍କ ଏହି ଭୁଲ ସ୍ୱାମୀଙ୍କୁ କରାଏ ଏକଦମ ଗରିବ। ସ୍ତ୍ରୀଙ୍କ ଏହି ଭୁଲ ପାଇଁ ସ୍ୱାମୀ ଧାର କରଜରେ ବୁଡ଼ି ଯାଆନ୍ତି। ମହିଳାମାନେ ଏପରି ଘରେ ପୋଛା କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସିବ ସ୍ୱାମୀଙ୍କ ଉପରକୁ ମହାବିପଦ। ମହିଳାମାନେ ଯଦି ପୋଛା ମାରିବା ବେଳେ ଏପରି ଭୁଲ କରନ୍ତି, ତେବେ ସ୍ୱାମୀ ଯେତେ ରୋଜଗାର କଲେ ମଧ୍ୟ ଋଣ ଭାରରେ ବୁଡ଼ି ରହିବେ। ସ୍ୱାମୀଙ୍କ ରୋଜଗାର ଯେତେ ବୃଦ୍ଧି ପାଇଲେ ମଧ୍ୟ ଘରୁ ଯିବନି ଦାରିଦ୍ରତା ଛାଡ଼ି, ସବୁବେଳେ ଧାର କରଜ ଲାଗି ରହିବ। ସ୍ୱାମୀ ଋଣ ଚିନ୍ତାରେ ମାନସିକ ଶାନ୍ତି ହରାଇ ବସିବେ। ତେଣୁ ମହିଳାମାନେ ଭୁଲରେ ମଧ୍ୟ ପୋଛା ମାରିବା ବେଳେ ଏହି ଭୁଲ କରନ୍ତୁ ନାହିଁ। ମହିଳାଙ୍କ ଏହି ସାମାନ୍ୟ ଭୁଲ ପାଇଁ ସ୍ୱାମୀ ସବୁବେଳେ ଅନ୍ୟମାନଙ୍କ ପାଖରୁ ଧାର କରଜ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଭିଡିଓରେ ପୋଛା ସମୟରେ କେଉଁ ଜିନିଷକୁ ଧ୍ୟାନରେ ରଖିବା ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ସ୍ୱାମୀ ଋଣ ଭାରରୁ ମୁକ୍ତି ହେବେ ଓ ଘରୁ ନକାରାତ୍ମକ ଶକ୍ତି ଚାଲିଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରେ ଲୁଣ ଏକ ଜରୁରୀ ଉପାଦାନ। ଖାଦ୍ୟର ପ୍ରକୃତ ସ୍ୱାଦ କେବଳ ଲୁଣରୁ ଆସିଥାଏ। ବାସ୍ତୁଶାସ୍ତ୍ରରେ ଲୁଣର ଏପରି କିଛି ପ୍ରତିକାର ବିଷୟରେ ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ଅନେକ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ। ସେହି ସମାଧାନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଲୁଣିଆ ପାଣି ସହିତ ପୋଛା କରିବା। କିନ୍ତୁ ଏହା ସହିତ କିଛି ଜିନିଷକୁ ମଧ୍ୟ ଧ୍ୟାନରେ ରଖିବାକୁ ହେବ। ଲୁଣର ଦେବୀ ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ ବୋଲି ଏହା ସାଧାରଣରେ ବିଶ୍ୱାସ କରାଯାଏ। ଲୁଣ ପାଣିରେ ଘର ପୋଛା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ବାହାରି ଯାଇଥାଏ। ଆହୁରି ମଧ୍ୟ ପରିବାର ସଦସ୍ୟ ମାନସିକ ଶାନ୍ତି ପାଇଥାନ୍ତି। କେବଳ ଏତିକି ନୁହଁ, ସମସ୍ତ ଅସୁବିଧାରୁ ମଧ୍ୟ ଆରାମ ମିଳିଥାଏ। ତେବେ ଲୁଣ ପାଣିରେ ପୋଛା କରିବା ଦ୍ୱାରା ଲୁଣରେ ଆଣ୍ଟି ବ୍ୟାକ୍ଟେରିଆ ଉପାଦାନ ମିଳିଥାଏ। ଏହା ଘରକୁ ଭଲ ଭାବରେ ସଫା କରିଥାଏ, ଯେଉଁ କାରଣରୁ ମାଛି, ମଶା, କୀଟ ଘର ଭିତରକୁ ପ୍ରବେଶ କରିନଥାନ୍ତି। ତେଣୁ ଘରକୁ ଲୁଣ ପାଣିରେ ପୋଛା ମାରିବା ଜରୁରୀ ହୋଇଥାଏ। ତେବେ ଏଥିସହିତ ଲୁଣ ପାଣିରେ ପୋଛା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯାଇଥାଏ। ତେବେ ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ସକାଳେ ଲୁଣ ମିଶାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। 12ଟା ପରେ ଜଣେ ପୋଛା ମାରିବାରୁ ଦୂରେଇ ରହିବା ଉଚିତ। ସେହିଭଳି ସନ୍ଧ୍ୟା ପରେ ଲୁଣ ପାଣିରେ କେବେ ବି ପୋଛା କରିବା ଉଚିତ ନୁହେଁ। ଗୁରୁବାର ଦିନ ସାଧାରଣତଃ ଘରର ଅଳିଆକୁ ମଧ୍ୟ ଏଡ଼ାଇବା ଉଚିତ ହୋଇନଥାଏ। ଏଭଳି ପରିସ୍ଥିତିରେ ଗୁରୁବାର ଦିନ ଆଦୌ ଲୁଣ ପକାଇ ପୋଛା କରନ୍ତୁ ନାହିଁ। ବାକି ଦିନରେ ଲୁଣ ପାଣିରେ ଘର ପୋଛି ପାରିବେ। ତେବେ ମନେ ରଖନ୍ତୁ, ଗୁରୁବାର ଦିନ ଯଦି ଘର ପୋଛା କରାଯାଏ, ତେବେ ସ୍ୱାମୀ ସବୁବେଳେ କରଜରେ ବୁଡ଼ି ରହିଥାନ୍ତି। ଗୁରୁବାର ଦିନ ଭୁଲରେ ବି ଘର ପୋଛା କରନ୍ତୁ ନାହିଁ। ଆଉ ଆପଣ ଯଦି ଏହି ଜିନିଷକୁ ଧ୍ୟାନ ଦେବେ, ତେବେ ସ୍ୱାମୀ କରଜରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ। Bureau report, BNS live.